ଗୋଟେ ଜଙ୍ଗଲରେ ଜଣେ ମୁନି ପ୍ରତିଦିନ ତପସ୍ୟା କରୁଥାନ୍ତି। ସେ ବାଟ ଦେଇ ଯାଉଥିବା ପଥିକମାନେ ମୁନିଙ୍କୁ ଦେଖି ଫଳମୂଳ ଦାନ କରି ନିଜ ନିଜ କାମରେ ଚାଲିଯାଆନ୍ତି। ତପସ୍ୱୀ ଯେତେବେଳେ ଆଖି ଖୋଲି ଦେଖନ୍ତି, ତାଙ୍କ ସାମ୍ନାରେ ବହୁତ ଫଳ ରଖା ହୋଇଥାଏ। ତପସ୍ୱୀ ଜଣକ ସେହି ଫଳ ଖାଇ ପୁନର୍ବାର ଭଗବାନଙ୍କୁ ଧ୍ୟାନରେ ବସି ପଡ଼ନ୍ତି। ଏହିଭଳି ପ୍ରତିଦିନ ତପସ୍ୱୀଙ୍କର ଦିନ କଟୁଥାଏ। ଦିନେ ଜଣେ ଲୋକ ନଡ଼ିଆ ବୋଝେ ଧରି ସେହି ବାଟରେ ଯାଉଥିଲା। ତପସ୍ୱୀଙ୍କୁ ଦେଖି ଲୋକଟି ଚାରୋଟି ନଡ଼ିଆ ତାଙ୍କ ପାଖରେ ରଖି ଚାଲିଗଲା। କିଛି ସମୟ ପରେ ତପସ୍ୱୀ ଆଖି ଖୋଲି ଦେଖନ୍ତି ତ ତାଙ୍କ ସାମ୍ନାରେ ଚାରୋଟି ନଡ଼ିଆ ରଖା ହୋଇଛି। ତପସ୍ୱୀ ନଡ଼ିଆଟି ଭାଙ୍ଗିବାକୁ ହିଁ ଯାଉଥିଲେ, ଠିକ୍ ସେହି ସମୟରେ ଜଙ୍ଗଲ ରାସ୍ତା ଦେଇ ଜଣେ କାଠୁରିଆ ଯାଉଥିଲା। କାଠୁରିଆ ଋଷିଙ୍କ ପାଇଁ ନଡ଼ିଆଟିଏ ଭାଙ୍ଗିବା ପାଇଁ ସେଠାରେ କିଛି ସମୟ ରହିଗଲା ଏବଂ ତପସ୍ୱୀଙ୍କୁ ଗୋଟିଏ ନଡ଼ିଆ ଭାଙ୍ଗି ଦେଲା। ତପସ୍ୱୀ ଜଣକ ନଡ଼ିଆଟିର ପାଣି ପିଇଲେ ଏବଂ ନଡ଼ିଆ ରସ ଖାଉଥିବା ସମୟରେ କାଠୁରିଆ ଜଣକ ଆଉ ଏକ ନଡ଼ିଆ ଭାଙ୍ଗିବା ପାଇଁ ଚେଷ୍ଟା କଲା, କିନ୍ତୁ ତପସ୍ୱୀ ତାକୁ ମନା କଲେ ଆଉ କହିଲେ, ତୁମେ ଏ ନଡ଼ିଆକୁ ମୋର ଉପହାର ଭାବି ଘରକୁ ନେଇଯାଅ। ଏ କୋଉ ସାଧାରଣ ନଡ଼ିଆ ନୁହେଁ। ତୁମେ ଏହାକୁ ଭାଙ୍ଗିବା ସମୟରେ ଯାହା ଇଚ୍ଛା କରି ମାଗିବ ତାହା ପୂରଣ ହେବ। କାଠୁରିଆ ସେଠାରୁ ନଡ଼ିଆ ଓ କାଠ ଧରି ଆସି ନିଜ ଘରେ ପହଞ୍ଚିଗଲା। କାଠୁରିଆଟି ମଣିଷ ହିସାବରେ ବହୁତ ଦୟାଳୁ ଥିଲା। ସେ କାଠ ବିକି ଯାହା ବି ପଇସା କମାଉଥିଲା, ସେଥିରୁ ବାରଣା ମନ୍ଦିରରେ ଦାନ କରୁଥିଲା ଏବଂ ବାକି ଚାରଣାରେ ନିଜ ଘର ଚଳାଉଥିଲା। ସେ ମନରେ ନିଷ୍ପତ୍ତି କରିଥିଲା ଯେ ତା ପାଖରେ ଯେତେ ଟଙ୍କା ଜମା ହେଲେ ମଧ୍ୟ କାଠ କାମ ବନ୍ଦ କରିବ ନାହିଁ। ଦିନେ କାଠୁରିଆ ବାବା ଦେଇଥିବା ନଡ଼ିଆରୁ ଗୋଟେ ଭାଙ୍ଗିବା ପାଇଁ ଆଣିଲା ଏବଂ ମନେ ମନେ ଚିନ୍ତା କଲା କି ମୋର ପ୍ରତିଜ୍ଞା କେବେ ନ ଭାଙ୍ଗୁ, ଯାହା ବି କମାଇବି ବାରଣା ଦାନ କରିବି ଏବଂ ଚାରଣା ଘର ଚଳାଇବା ପାଇଁ ରଖିବି। ଏପରି କହି କାଠୁରିଆ ନଡ଼ିଆଟେ ଭାଙ୍ଗିଲା। ଚମତ୍କାରୀ ନଡ଼ିଆ ଯୋଗେ କାଠୁରିଆର କାଠ କାମ ବଢ଼ିଗଲା। ଧୀରେ ଧୀରେ ସେ ଗୋଟେ ନୂଆ ଘର କିଣିଲା। ପୂର୍ବ ଅପେକ୍ଷା ସେ ଏବେ ବହୁତ ଦାନ କଲା ଏବଂ ନିଜ ପରିବାର ହସ ଖୁସିରେ ଚଳାଇଲା। ଗାଁରେ ସବୁ ଲୋକ ତାର ସମ୍ମାନ କଲେ। କାଠୁରିଆର ଘରକୁ ଲାଗି ଜଣେ ଧନୀ ଲୋକର ଘର ଥାଏ। ଧନୀ ଲୋକଟି ଦିନେ ଚିନ୍ତା କଲା, ଆରେ ଇଏ କାଠବାଲା ମୋ ଠାରୁ ବେଶୀ ଦାନ କରୁଛି ଆଉ ଗାଁରେ ଲୋକମାନେ ତାର ଅଧିକ ସମ୍ମାନ କରୁଛନ୍ତି, ଏହା କିପରି ସମ୍ଭବ? ଆଉ ଏକ ଦିନ ଧନୀ ଲୋକଟି କାଠୁରିଆକୁ ପଚାରିଲା, ଆରେ ଭାଇ, ତୁମେ ଦିନକୁ ଦିନ ଏତେ ଧନୀ କିପରି ହେଉଛ? ଜଙ୍ଗଲରୁ କ'ଣ କିଛି ଖଜାନା ମିଳିଛି କି? ଧନୀ ଲୋକଟିର କଥା ଶୁଣି କାଠୁରିଆ କହିଲା, ନା ନା ସାହାବ, ଏପରି କିଛି ନୁହେଁ, ଏସବୁ ଜଣେ ତପସ୍ୱୀଙ୍କର କୃପା। ଏହିଭଳି ଭାବେ ଭୋଳା କାଠୁରିଆ ଧନୀ ଲୋକଟିକୁ ନଡ଼ିଆ ବିଷୟରେ ସବୁ କଥା କହିଦେଲା। ଧନୀ ଲୋକଟି କହିଲା, ଆଚ୍ଛା, ଗୋଟାଏ ନଡ଼ିଆ ଭାଙ୍ଗି ଏତେ ଧନୀ, ଏବେ ତ ତୁମ ପାଖରେ ଆହୁରି ନଡ଼ିଆ ଥିବ, କେତେ ଭାଗ୍ୟବାନ ତୁମେ, ମୁଁ ସେ ନଡ଼ିଆ ଦେଖିବାକୁ ଚାହୁଁଛି। ସେଦିନ ଧନୀ ନଡ଼ିଆ ଦେଖି ଚାଲିଗଲା। ତା ପରଦିନ ଧନୀ ଲୋକଟି ଗୋଟେ ସାଧାରଣ ନଡ଼ିଆ ଲୁଚାଇ ଆଣି କାଠୁରିଆ ଘରେ ରଖିଦେଲା ଏବଂ ବାବା ଦେଇଥିବା ଚମତ୍କାରୀ ନଡ଼ିଆଟିଏ ନେଇ ସେଠାରୁ ଚାଲିଗଲା। କାଠୁରିଆର ପରିବାରର ଲୋକ କେହି ଏ ଘଟଣା ଜାଣିପାରିଲେ ନାହିଁ। ଧନୀ ଲୋକଟି କେବେ ଆସି ଚମତ୍କାରୀ ନଡ଼ିଆଟିଏ ନେଇଯାଇଛି। ଧନୀ ଲୋକଟି ଅଧିକ ଧନ ପାଇବାର ଆଶା କରି ନିଜ ଘରେ ନଡ଼ିଆଟି ଭାଙ୍ଗିବାକୁ ହିଁ ଯାଉଥିଲା, ଠିକ୍ ସେହି ସମୟରେ ତାର ସ୍ତ୍ରୀ ଆସିଗଲା। ଧନୀ ଲୋକଟି ସବୁବେଳେ ତା ସ୍ତ୍ରୀ ଉପରେ ବିରକ୍ତ ହେଉଥାଏ ଏବଂ ସବୁବେଳେ ଦରିଦ୍ର କହୁଥାଏ। ତେଣୁ ଧନୀ ଲୋକଟି ନଡ଼ିଆ ଭାଙ୍ଗୁ ଭାଙ୍ଗୁ, ହେ ଭଗବାନ, ମୋତେ ଦରିଦ୍ର କରିଦିଅ, ଏକଥା କହିଦେଲା। ଏବେ ଧନୀ ଲୋକଟି ଭୁଲ ତ କରିଦେଇଛି, ଆଉ କରିବ ବା କ'ଣ? ତାପରେ ନିଜ ସ୍ତ୍ରୀକୁ ବହୁତ ରାଗିଲା, କିନ୍ତୁ ଆଉ ହେବ ବା କ'ଣ, ରାସ୍ତା ବି କିଛି ନାହିଁ। ସେହି ଦିନଠାରୁ ଧନୀ ଲୋକଟି ଦିନକୁ ଦିନ ବହୁତ ଗରିବ ହେବାକୁ ଲାଗିଲା। ଏମିତି ସମୟ ଆସିଲା, ଦିନେ ତା ଘରେ ଚୋର ପଶି ସବୁ ଲୁଟି ନେଲେ ଏବଂ ସେ ଶେଷରେ ତାର ଘର ବି ବିକିଦେଲା। ତାର ଏପରି ଅବସ୍ଥା ଦେଖି କାଠୁରିଆ ମନକୁ ଦୟା ଆସିଲା। ଶେଷରେ କାଠୁରିଆ ବାକି ଲୋକଙ୍କୁ ଦାନ କଲା ଭଳି ଧନୀ ଲୋକଟିକୁ ବହୁତ ଦାନ କଲା। ତାପରେ ଧନୀ ଲୋକଟି ନିଜର ସବୁ କଥା କାଠୁରିଆ ଆଗରେ ମାନି ନେଲା, କିପରି ଭାବେ ତା ଘରୁ ବାବା ଦେଇଥିବା ନଡ଼ିଆ ଚୋରାଇଥିଲା। ଶେଷରେ କାଠୁରିଆ ବାବା ଦେଇଥିବା ନଡ଼ିଆରୁ ଆଉ ଏକ ନଡ଼ିଆ ଆଣି ଧନୀ ଲୋକକୁ ଦେଲା। ସେହି ଦିନଠାରୁ ଧନୀ ଲୋକ ପୁନର୍ବାର ନିଜର ଧନ ସମ୍ପତ୍ତି ଫେରି ପାଇଲା। ସେଥିପାଇଁ କୁହାଯାଇଛି, ଦୁନିଆରେ ସମୟ ହେବା ପୂର୍ବରୁ ଏବଂ କୁବେରଙ୍କ ଠାରୁ ଅଧିକ ଧନ କାହାକୁ ମିଳେ ନାହିଁ।